स्टार्ट करो। और तुम्हारा चालू कल सर टे देखा कौन गोटा हो कले रिमोट चल चपड़ दबे देखिए Thank you.
खाली पानी ହେଲା ତ କ'ଣ
କେମିତି ଏଇଟା ୱାର୍କିଂ କେମିତି କରୁଛି, କାମ କେମିତି କରୁଛି? ପବନ ହେଉଛି? ଫ୍ୟାନ୍ କ'ଣ ଲାଗିଛି ଭିତରେ? ତମମାନେ ଝିଅଟା କ'ଣ କଲ? କ'ଣ ଏଇଟା କ'ଣ ଏଇଟା କେମିତି ହବ? କ'ଣ ଭୁଲଛି ବୋଲେ ବୁଲା ଦୋଳନ ଚକ୍ର କାଇଁ ଚାଲୁ କର? ଏ ଚାଲୁ କର, ଚାଲୁ କର, କେମିତି କାଇଁ ହେଉଛି? କେମିତି ଭୁଲିଲେ ହବ ଏଇଟା? ନାଇଁ
হাত বলে চলে যাবে এত ভোলার পানি দিচ্ছে অনুরোধ করবি অতিথি মানুষ পঞ্চাশ জন অতিথি মানুষ ফুলতোড়া প্রদান করবে এবং সুজাতা ম্যাডাম অনুরোধ করবি আজি এই কার্যক্রমে আমি সমস্তে জানিছে আমার অগ্রগতি রক্ষা করে আমার মুখ্য অতিথি ভাবে যোগ দিয়েছেন সে হচ্ছেন ডাক্তার পূর্ণচন্দ্র ত্রিপাঠী মহোদয় তা সহ আজির অতিথি হিসাবে অনেক আমার ভঞ্জনগর ব্লকের দুই সহগোষ্ঠী শিক্ষা অধিকারী শ্রীযুক্ত স্বাইন শ্রীযুক্ত নায়ক মহোদয় প্রাথমিক বিদ্যালয়ের ଆମ ବ୍ଲକ ପାଇଁ ଇଏ ଗୋଟେ ସମ୍ମାନ ଏବଂ ଗୌରବର କଥା ଯେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବା ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ବହୁ ସଂଖ୍ୟାରେ ଭାଗ ନେବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ବିଚାରକମାନଙ୍କ ମତରେ ମୁଁ ଯାହା ସେମାନଙ୍କଠାରୁ ଶୁଣୁଥିଲି ପ୍ରତ୍ୟେକ ପ୍ରକଳ୍ପ ଉଚ୍ଚକୋଟୀର ଥିଲା କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ମାର୍ଗଦର୍ଶକ ଶିକ୍ଷକମାନଙ୍କର ଉଦ୍ୟମରେ ଯେଉଁ ପ୍ରକଳ୍ପ ଆଜି ସ୍ଥାନ ପାଇଥିଲା ତାହା ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ଧରଣର ରହିଥିଲା ବୋଲି ବିଚାରକମାନଙ୍କର ମତ ଥିଲା ଏବଂ ବିଚାରକ ଭାବରେ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରୁ ଦୁଇ ଜଣ ଏବଂ ସାଧୁ ମହିଳା ମହାବିଦ୍ୟାଳୟରୁ ଦୁଇ ଜଣ ସର୍ବମୋଟ ଚାରି ଜଣ ବିଚାରକୁ ଅନୁରୋଧ କରିଥିଲେ ଆମର ଅନୁରୋଧ ରକ୍ଷା କରି ସେମାନେ ଆମର ଏମିତି କିଛି ନୁହଁ ସବୁ ସ୍ତରରୁ ସମସ୍ତଙ୍କୁ ନେଇ ଚାରିଟି ପ୍ରକଳ୍ପ ଆଜି ଜିଲ୍ଲା ସ୍ତରକୁ ମନୋନୀତ ହେବ ତାକୁ ଆମର ଉମା ସାର୍ ପଛ ଘୋଷଣା କରିବେ ସ୍ୱତନ୍ତ୍ର ଭାବରେ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ ଯାହାଫଳରେ କି ଏଇ ଯେଉଁ ଅତର୍କିତ ଅର୍ଡର ଆଗରୁ ଥିଲେ ଅଧ୍ୟକ୍ଷ ସେଇ କଲେଜର ତେଣୁ ସେ ଅବସର ନେଇଛନ୍ତି ତାକୁ ଆଜୋର ଆମ ବିଦ୍ୟାଳୟର ସମ୍ମାନ ଏବଂ ଭଦ୍ରତା ଆମ ଅଞ୍ଚଳ ପାଇଁ ପହଞ୍ଚି ଯାଇଛି ଆଜି ଏଇଟା କଣ ପାଇଁ ଯିଏକି ନିମ୍ନ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଅଲ୍ ଓଡ଼ିଶା ଏହି ପୁରସ୍କାରଟିକୁ ଗ୍ରହଣ କରିବି ପୁରସ୍କାର ଗ୍ରହଣ କରିବେ ସୁରନନା ସ୍ୱାଇନ୍ ସାର୍ଙ୍କଠାରୁ ମଲ୍ଲିକ ସାର୍ ଆସନ୍ତୁ
ମାନଙ୍କୁ ନଅ ତାରିଖ ଜଣା ନାୟକ ସାର୍ ସ୍ୱାଇଁ ସାର୍ ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଅବସରପ୍ରାପ୍ତ ଆମର ଜେନା ସାର୍ ଏବଂ ଆମର ରାଜକୁମାର ସାର୍